ଜଳେଶ୍ୱର ପାୱାର ଗ୍ରିଡ୍ରେ ଭୟାବହ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ସୂଚନା ଅନୁଯାୟୀ ଜଳେଶ୍ୱର ପାୱାର ଗ୍ରିଡ୍ରେ ଅଚାନକ ଟ୍ରାନ୍ସଫର୍ମରରେ ନିଆଁ ଲାଗିଯାଇଥିଲା। କିଛି କ୍ଷଣ ମଧ୍ୟରେ ହୁତୁତୁ ହୋଇ ସମ୍ପୂର୍ଣ୍ଣ ଟ୍ରାନ୍ସଫର୍ମରଟି ଜଳିବା ସହିତ ଭୟାବହ ଅଗ୍ନିକାଣ୍ଡରେ ପରିଣତ ହୋଇଥିଲା। ବିଦ୍ୟୁତ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଆୟତ୍ତ କରିପାରିନଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସର୍ଟ ସର୍କିଟ୍ ପାଇଁ ଟ୍ରାନ୍ସଫର୍ମରରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ପାୱାର ଗ୍ରିଡ୍ରେ ନିଆଁ ଲାଗିଥିବାରୁ ଜଳେଶ୍ୱର ସମେତ 180ଟି ଗାଁର ବିଦ୍ୟୁତ ସେବା ବ୍ୟାଘାତ ଘଟିଥିବା ସୂଚନା ମିଳିଛି। ଜଳେଶ୍ୱରରୁ ସୁକୁମାର ରଣାଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।